ସିନ୍ଦୁରା ଥପେ ନଦେଲୁ ନାହିଁ ଶଙ୍ଖ ଦୀପଟୋ ନଦେଲୁ ନାହିଁ ହାଲି ମୁଷ୍ଟେ ମୁଁ ତ କୁଲିଆ ବଧୁ ମୁଁ ତ କୁଲିଆ ବଧୁ କୁଳବଧୂ କୁଳବଧୂ କୁଳ ବଧୂ କୁଳ କୁଳ ବନ୍ଧୁ କୁଳ ବନ୍ଧୁ ନ ବଧୁ ବଧୁ କୁଳବଧୂ କୁଳ ବଧୁ ଏଇଟା କଣ ଜାଣିଛୁ ୟା ବ୍ଲଡ blood what is time what the blood is what is the blood is now no ଏତେ କଥା it's not quarrel fight is time ଏଇ ତୁ ବେଶୀ କଥାଟା କରୁଛୁ ଚଢିକି what the blood is not ମୁଁ ତ ବଡ ଯା ତୁ କଣ ଏମିତି କଥାଟା କରୁଛୁ ପଚା ପଇଡା ଭାସି ଯାଉଥିଲୁ ମଝି ନଈର ପାଇ ଆଣିଥିଲି ତୋତେ ଟାକୁଆ ଗାଲରେ ମାଉଁସ ନାଗିଲା ଜବାବ ଦଉଛୁ ମୋତେ I don't tend to the signal of blood it's time to talk you talk not blood no, this is like what a blood first I